ବଢିଆ ହାତ ହଲଉଛୁ ତମ ନବୀନ ପଟ୍ଟନାୟକ ସାନ ଭାଇ ବୋଧେ ଭୂତର ସୁନ୍ଦର ହେଇଯାଉ ବୋଲି ପିଲା ଭୂତ ଚାଉଟି ହେଲେ ସୁନ୍ଦର ତମର ଆଜି ହାଇଲାଇଟ୍ ହବ ପରା ଆଜି ମୁଁ ସିଆଡ଼େ ସାଙ୍ଗ କରିବି ସିଆଡ଼େ ସାଙ୍ଗରେ କର ସିଆଡ଼େ ସାଙ୍ଗ କର ଓଡ଼ିଆରେ କ'ଣ ସେଟା ଏ ଦୁଃଖ ଦୁଃଖ ଗୀତ ଦେଖିନି ଭାଉଜ ସହିତ କେତେ ଗୁରି ହଉଛ ଖାଲି ଭାଉଜ ତ ଜଣେ ଚୁଟି କାଟୁଛି ଆମେ କେତେ ଜଣ ହେଇଛୁ ଦାଢ଼ି ଆଜି କାଟି ନଥିଲା କାଲି କାଟିବ ଦାଢ଼ି ଦାଢ଼ି କାଟିଲେ ଭଲ ଦେଖାଯିବ ଅମୁଲ କ୍ଷୀର ହଉ କି ଏମିତି ଯୋଉ କ୍ଷୀର ଦେଲେ ପିଇଲେ ବାନ୍ତି ହଉଛି ଚା ପିଇବି ସିନା କ୍ଷୀର ଭାଉଜ କ୍ଷୀର ଆଣିଦେବ କି ଭାଉଜ କ୍ଷୀର ଆଣିଛି ମୋ ବିଲିଆନର ଭାଇ ମତେ କୁଟୁ ହୁଏ ବିଲିଆନ ଆଉ ବିଲିଆନ ଏଇ ସିଏ ଆଉ ପାଟି କଲୁନି ହିରୋ ହିରୋ କିଏ ଥିଲା ଏଇଟା ଏଇ ହିରୋ ହିରୋ ହିରୋ
ତମେ ହିରୋ ନିଦ ଲାଗୁଛି ଭାଉଜ आइंदा से मेरे साथ बगावत याकु ने की वीडियो करो आपके दिन जाओ गोविंद ने वीडियो करे याकु ने वीडियो करे क्या सॉरी इसको काटू ना यार इसको सानो बना ना भाई इसको काट ना बुला दे कर करा बोलिए मैचिंग करा निसो ने ना जॉनी सिंह करा सॉरी ब्रो गलती हो गया क्या सॉरी मां की गाली कैसे दी ম্যাগি করবো না ବିରିୟାନୀ ଖାଇଯିବୁ ଭିଲିଆନର ଚୁଟି କଟା ହବ ଯେ ହିରୋ ମାନେ ଜଗି ଯାଇଛନ୍ତି ମେନ୍ ଭିଲିଆନଟା ପଛକା ଛକା ତଳି ମାରି ଯାଇଛି ଭିଲିଆନ ତମେ ପରା ହିରୋ ତମକୁ ଆଜି ତାର ବି ଧାରଣା ପଡ଼ିଲା ବାବା ମୋହାଲ ମାଣ୍ଡା ବାବା ଭିଲିଆନ ସଜଉଛି ହିରୋକୁ ଯାହା ହଉ ତାପରେ ଏକା ମାଡ଼ ଖାଇବ ନା ଆଗ ସଜେଇ ଦେଇଦେବି ନା କ୍ୟା ସରି ଆରେ ଟେକ ମୁଣ୍ଡଟା ତମେ ତ ଶୁଖୁଛ କାହିଁକି ଦିନ ଦିନକୁ ପଇସା ନବୁନି କି ରେ ପଇସା ନବୁନୁ କର ଏଇଟା ନା ଏମିତି କରାଯାଇକି ପଇସା ଦିଆ କରୁ ନାହିଁ ଆଉ କାହିଁ କରୁ ଚୁଟି କୁଣ୍ଡା 50 ଟଙ୍କା